ସିଏ ନିଜେ ଦେଖୁଛନ୍ତି ପଚିଶ ବର୍ଷ ହେଲାଣି କେନ୍ଦ୍ରାପଡ଼ାର ଅବସ୍ଥା କ'ଣ। ସେ ଯେଉଁ ରାସ୍ତାଘାଟ ଦେଖିକି ଗଲେ, ସେ ରାସ୍ତାଘାଟର ଅବସ୍ଥା ଦେଖି ସେ କଥା କହିଲେ ଯେ ରାସ୍ତାଘାଟ ଏତେ ଅବସ୍ଥା ହେଇଛି, ତଥାପି ଲୋକମାନେ ଶୋଇକି ରହିଛନ୍ତି, କାହିଁକି ଉଠୁନାହାନ୍ତି। ସେ କହିଲେ ପଚିଶ ବର୍ଷ ଭିତରେ ଆମେ ପାଞ୍ଚଟା ପ୍ରତିଶ୍ରୁତି ଦେଇଛୁ, କୌଣସି ଗୋଟିଏ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ତାପରେ ବି କେନ୍ଦ୍ରାପଡ଼ାବାସୀ ନିରବ। ତେଣୁ ଏଇ ଯେଉଁ କଥାଗୁଡ଼ାକ କହିଲେ ପାଣ୍ଡିଆନ କହିଲେ ଯେ ଯେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଇଏ ଆଉ କାହାକୁ କହିନାହାନ୍ତି। ତାଙ୍କ ନିଜ ଦଳର ଲୋକଙ୍କୁ କହିଲେ, କେନ୍ଦ୍ରାପଡ଼ାବାସୀଙ୍କୁ କହିଲେ, କେନ୍ଦ୍ରାପଡ଼ାର ଅଧିବାସୀଙ୍କୁ କହିଲେ। କାହିଁକି ଯେତେବେଳେ ହଜାର ହଜାର କୋଟି ଟଙ୍କା ବଳ ଦେଉଛି ପୁରୀ ଜଗନ୍ନାଥ ମନ୍ଦିରକୁ ଦିଆଯାଉଛି, ଏଠି ଆଠ କୋଟି ଟଙ୍କା ଦେଇକି ଏଠି ଲୋକ ବହୁତ ତାଳି ମାରିବାକୁ ପହଞ୍ଚି ଯାଉଛନ୍ତି। ତେଣୁ ସେ ସେଇଥିପାଇଁ କହିଲେ ଯେ ଏଠି ଚେଞ୍ଜ ହୋଇଥିବ ଯିଏ ତାକୁ ଉଠେଇବ। ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ କଳା ପତାକା ଦେଖାଇ ବିରୋଧ କରାଗଲା, ସେ ତାଙ୍କୁ ହାଇଲାଇଟ୍ କରିବା ପାଇଁ ସେ ନିଜେ ଯୋଗାଡ଼ କରିଥିଲେ ଯେ ମୁଁ ଯେତେବେଳେ ଯିବି ତୁମେ କଳା ପତାକା ଦେଖେଇବ, ମୋର ଟିକେ ନାଁ ହାଇଲାଇଟ୍ ହେବ। ଓଡ଼ିଶାର